ମୁଁ ଆଜି ଆପଣମାନଙ୍କୁ ଶାଗୁ ସିମେଇ କ୍ଷୀରି ବନେଇକି ଦେଖେଇବି। ଶାଗୁ ସିମେଇ କ୍ଷୀରି ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି ହାଫ୍ କପ୍ ଶାଗୁକୁ ପୁରା 2-3 ଥର ଧୋଇ ନେଇଛି। ମୁଁ ଏହାକୁ ପୁରା ବତୁରେଇକି ରଖିଦେଇଛି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ ମୁଁ ଆପଣଙ୍କୁ ହାତରେ ଦେଖାଉଛି, ଆମର ପ୍ରେସ୍ କଲେ ପୁରା ଏମିତି ଚିପି ହେଇଯାଉଛି। ଦେଖନ୍ତୁ ଆପଣ ଏମିତି ଏହାକୁ 2ରୁ 3 ଘଣ୍ଟା ପୁରା ବତୁରେଇକି ରଖିଦେବେ ଆମ ଶାଗୁ ଫୁଲିବା ପାଇଁ। ମୁଁ ଏଠି ଛୋଟ ଦାନା ଶାଗୁ ନେଇଛି। ମୁଁ ଏଠି ହାଫ୍ କପ୍ ସିମେଇ ନେଇଛି। ମୋ ସିମେଇ ଦାନା ଟିକେ ସରୁ ସରୁ ଅଛି। ହାଫ୍ କପ୍ ମିଲ୍କ ପାଉଡର, ଆପଣ ମିଲ୍କ ପାଉଡର ଜାଗାରେ ମିଲ୍କ ମେଡ୍ ମଧ୍ୟ ନେଇପାରିବେ। ହାଫ୍ କପ୍ ଚିନି, 3-4ଟି ଗୁଜୁରାତି ମୁଁ ଏଠି ଛେଚି ଦେଇଛି, ଏମିତି ତା ମୁହଁ ଖୋଲା କରିଦେଇଛି। ଅଳ୍ପ କିଛି କେଶର, କେଶର ପୁରା ଅପସନାଲ, ଆପଣ ବିନା କେଶର ମଧ୍ୟ ପୁରା ବନେଇ ପାରିବେ, କିଛି ଅସୁବିଧା ନାହିଁ। ଅଳ୍ପ କିଛି କାଜୁ, ଗୁଆ ଘିଅ 2 ଚାମଚ ନେଇଛି। ଏଇଠି ମୁଁ 1 ଲିଟର ପୁରା କ୍ଷୀର ନେଇଛି। ଏବେ ଚାଲନ୍ତୁ ଆମେ ବନେଇବା। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ 1 ଚାମଚ ଘିଅ ଦେଇଦେଇଛି। ଘିଅ ଆମର ତରଳି ଗଲା ପରେ କାଜୁ ଦେଇ ଦଉଛି ଭାଜିବା ପାଇଁ। ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ସଦାବେଳେ ଲୋ ରଖିବେ କାଜୁ ଭାଜିଲା ବେଳେ, ନହେଲେ ଆମର ଏଇଟା ପୋଡ଼ିଯିବ ଶୀଘ୍ର କାଜୁ। ଦେଖନ୍ତୁ କାଜୁ ଆମର ହାଲକା ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଥିରେ ମୁଁ ସିମେଇ ଦେଇ ଦେଉଛି। ସିମେଇକୁ ମଧ୍ୟ ହାଲକା ଭାଜି ନେବା। ଦେଖନ୍ତୁ ସିମେଇ ଆମର ଗୋଟେ ପୁରା ନାଲି ହେଇଗଲାଣି। ଏମିତି ଏହାକୁ ଭାଜିବେ, ଆଉ ବେଶୀ ଭାଜିବେନି। ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପ୍ରେସରରେ ବନେଇକି ଦେଖେଇବି, ସେଥିପାଇଁ ପ୍ରେସରରେ 1 ଗ୍ଲାସ୍ ଫୁଲ୍ ପାଣି ଦେଇ ଦେଉଛି। ସେଥିରେ ବତୁରେଇକି ରଖିଥିବା ଶାଗୁ ମୁଁ ଦେଇ ଦେଉଛି। ଭାଜିକି ରଖିଥିବା ସିମେଇ ଦେଇ ଦେଉଛି। 1 ଚାମଚ ଲୁଣ ଦେଇ ଦେଉଛି। ଏହାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ନେବା। ଏବେ ମୁଁ ଅଳ୍ପ କିଛି କ୍ଷୀର ଦେଇ ଦେଉଛି। ଏଠି 1 କପ୍ ପାଖାପାଖି କ୍ଷୀର ଦେଲି, ବେଶୀ ଦେଇନାହିଁ। ଏହାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ କଭର କରି ଏହାକୁ ସିଝିବା ପାଇଁ ଛାଡ଼ି ଦେଉଛି ଶାଗୁକୁ ଆମର। ଆପଣ କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ ମୋତେ ପ୍ରେସରଟା ବହୁତ ସୁବିଧା ଲାଗିଲା, ଶୀଘ୍ର ହେଇଯାଉଛି। ମୁଁ ଥରେ କରିକି ବନେଇଥିଲି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖି ଏହାକୁ 1 ସିଟି ଆସିବା ପାଇଁ ଛାଡ଼ିବେ। ପ୍ରେସର ମୋର 1 ସିଟି ଆସିଗଲା। ମୁଁ ଗ୍ୟାସ୍ ପୁରା ଅଫ୍ କରିଦେଉଛି। ଏହାକୁ ସାଙ୍ଗେ ସାଙ୍ଗେ ଖୋଲିବେନି, ପୁରା ଷ୍ଟିମ୍ ଆମର ଗଲା ପରେ ଏହାକୁ ଖୋଲିବା। ଦେଖନ୍ତୁ ଷ୍ଟିମ୍ ପୁରା ଆମର ଯାଇସାରିଲାଣି। ଏବେ ମୁଁ ଏହାକୁ ଖୋଲୁଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ନେଇଥିବା କ୍ଷୀର ମୁଁ ଏଥିରେ ଦେଇ ଦେଉଛି। ମୁଁ ଏଠି ସିଝା କ୍ଷୀର ନେଇଛି, ତେଣୁ ମୁଁ ଆଉ ଏହାକୁ ଫୁଟେଇଲିନି। ଆପଣ ଯଦି ଟିକେ କଞ୍ଚା କ୍ଷୀର ନେଇଥିବେ ତ
जस्ट टिके या क्षीर को उतरवा छाड़े। एबे से चीनी मिल्क पाउडर एमती चलै नेबे। देखंतु मु रखिथिबा केसर रे अल्प किछि गरम क्षीर दे देथिली। याकू 15 मिनिट पर्यंत एमती मु छाड़ देथिली रखिकी। एबे मु एथिरे दे दोछि। आपण याकू बिना केसर रे मध्यम बनै परिबे, किछि असुविधा नै। एबे आमे रोस्ट करथिबा काजू को मु दे दोछि। अल्प किछि मु गार्निशिंग पई रखुछि। एबे एथिरे गुजराती दे दोछि। एबे एमिति मु गैस फ्लेम मीडियम रखी खीरी को आउ मु 5 मिनिट बस फुटिबा को छाड़ी दोछि। देखंतु हमर खीरी पूरा फुटी गलानी। एबे मु एतिके याकू पानी रखुछि। आ बेसी मु याकू फुटौ नाही, कारण खीरी पुणी ठंडा हे गले या बसी जीवो। देखंतु ए मु गैस पूरा ऑफ करी आपन को गोटे प्लेट को सर्व करी देखौछि। देखंतु मु गोटे बाउल के सागु सिमेई खीरी सर्व कर आनी। ऊपर किसी फ्राए कर रखिथिबा काजू दे दोछि एवं अल्प किसी केसर मध्य दे दोछि। देखंतु आमर सागु सिमेई खीरी पूरा प्रस्तुत हो सारी। आपण घर निश्चय थे बनातु, देखिए बहुत भल लगे समस्त को। मो सागु सिमेई खीरी आपण मानू केमती लागिला तळे थिबा कमेंट बॉक्स रे कमेंट करंतु, लाइक करंतु, शेयर करंतु एवं सब्सक्राइब करिया को जमाई भूलंतु नाही। रहिली नमस्कार, बाय बाय।